इस वीडियो को लाइक करें, हमारे चैनल को सब्सक्राइब कर बेल आइकन ज़रूर प्रेस करें हमारी न्यू वीडियो सबसे पहले देखने के लिए। Hello friends, welcome to our YouTube channel Sanjeev Creation. ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆପଣ ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପ୍ରଥମରୁ ଦଶମ ବହି କିପରି ପିଡିଏଫ୍ ଆକାରରେ ଡାଉନଲୋଡ଼୍ କରି ମୋବାଇଲରେ ପାଠ ପଢ଼ିପାରିବା। ପ୍ରଥମେ ଆମେ ନିଜ ଫୋନ୍ରେ ଗୁଗୁଲ୍ ଓପନ୍ କରିବା। ଗୁଗୁଲରେ ଟାଇପ୍ କରିବା ଓସେପା, OSEPA। OSEPA type କଲା ପରେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଲେଖାଟି ଆସୁଛି, ଓସେପା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଓସେପାର ହୋମ୍ ପେଜ୍ ଆସିବ। ହୋମ୍ ପେଜ୍କୁ ତଳକୁ ଯିବା। ତଳକୁ ଗଲା ପରେ ଏଇଠି ଆସିବ ମାଗଣା ପାଠ୍ୟପୁସ୍ତକ, ଇଂଲିଶରେ ଲେଖା ହେଇଛି ଫ୍ରି ଟେକ୍ସଟ ବୁକ୍, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତଳକୁ ଯିବା। ନେକ୍ସଟ ପେଜ୍ ଯେଉଁ ଆସିବ, ତାପରେ ତଳକୁ ଯିବା। ତଳକୁ ଗଲା ପରେ ଲେଖା ହୋଇଥିବ ଇ ଟେକ୍ସଟ ବୁକ୍, ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପରେ ପ୍ରଥମରୁ ଦଶମ ସମସ୍ତଙ୍କ ବହିର ପିଡିଏଫ୍ ଆସିଯିବ। ଦେଖନ୍ତୁ, ପ୍ରଥମ ଶ୍ରେଣୀ ବହି, ଦ୍ୱିତୀୟ ଶ୍ରେଣୀ ବହି, ତୃତୀୟ ଶ୍ରେଣୀ ବହି, ଚତୁର୍ଥ ଶ୍ରେଣୀ ବହି, ପଞ୍ଚମ ଶ୍ରେଣୀ ବହି, ଷଷ୍ଠ ଶ୍ରେଣୀ ବହି, ସପ୍ତମ ଶ୍ରେଣୀ ବହି, ଅଷ୍ଟମ ଶ୍ରେଣୀ ବହି, ନବମ ଶ୍ରେଣୀ ବହି ଓ ଦଶମ ଶ୍ରେଣୀ ବହି। ସବୁ ଶ୍ରେଣୀର ସବୁ ବିଷୟ ଅଛି। ଯେଉଁ ବହି ଆପଣଙ୍କ ଦରକାର, ବହି ନାଁ ଉପରେ କ୍ଲିକ୍ କଲେ ଆପଣଙ୍କର ପିଡିଏଫ୍ ଆସିବ। ଧନ୍ୟବାଦ।